ଆଜି ଆମେ ଶୁଣିବା ସଂକ୍ଷିପ୍ତ ଶିବ ପୁରାଣର ପବିତ୍ର କଥା। ଓମ୍ ନମଃ ଶିବାୟ। ପଞ୍ଚକୃତ୍ୟର ପ୍ରତିପାଦନ, ପ୍ରଣବ ଓ ପଞ୍ଚାକ୍ଷର ମନ୍ତ୍ରର ମହତ୍ତ୍ୱ, ବ୍ରହ୍ମା ଓ ବିଷ୍ଣୁଙ୍କ ଦ୍ୱାରା ଭଗବାନ ଶିବଙ୍କ ସ୍ତୁତି ଏବଂ ଶିବଙ୍କ ସେଠାରୁ ଅନ୍ତର୍ଧ୍ୟାନ। ବ୍ରହ୍ମା ଓ ବିଷ୍ଣୁ ପଚାରିଲେ, ପ୍ରଭୁ, ସୃଷ୍ଟି ଆଦି ପଞ୍ଚକୃତ୍ୟର ଲକ୍ଷଣ କ'ଣ? ଆମକୁ ତାହା କୁହନ୍ତୁ। ଭଗବାନ ଶିବ କହିଲେ, ମୋର କର୍ତ୍ତବ୍ୟକୁ ବୁଝିବା ଅତ୍ୟନ୍ତ ଗହନ, ତଥାପି ମୁଁ କୃପା କରି ତୁମକୁ ସେହି ବିଷୟରେ କହୁଛି। ହେ ବ୍ରହ୍ମା, ହେ ଅଚ୍ୟୁତ, ସୃଷ୍ଟି, ପାଳନ, ସଂହାର, ତିରୋଭାବ ଓ ଅନୁଗ୍ରହ ଏହି ପାଞ୍ଚଟି ହେଉଛି ମୋର ଜଗତ ସମ୍ବନ୍ଧୀୟ କାର୍ଯ୍ୟ, ଯାହାକି ନିତ୍ୟ ସିଦ୍ଧ। ସୃଷ୍ଟି ରଚନାର ଆରମ୍ଭକୁ ସ୍ୱର୍ଗ ବା ସୃଷ୍ଟି କହନ୍ତି। ମୋ ଦ୍ୱାରା ପାଳିତ ହୋଇ ସୃଷ୍ଟି ସୁସ୍ଥିର ରହିବା ହେଉଛି ତାହାରି ସ୍ଥିତି। ତାହାର ବିନାଶ ହିଁ ସଂହାର। ପ୍ରାଣୀମାନଙ୍କର ଉତ୍କ୍ରମକୁ ତିରୋଭାବ କହନ୍ତି। ଏଗୁଡ଼ିକରୁ ମୁକ୍ତି ପାଇବା ହିଁ ମୋର ଅନୁଗ୍ରହ। ଏହା ହେଲା ମୋର 5 ପ୍ରକାର କୃତ୍ୟ। ସୃଷ୍ଟି ଆଦି 4ଟି କୃତ୍ୟ ସଂହାରକୁ ବିସ୍ତାର କରିଥାଏ। ପଞ୍ଚମ କୃତ୍ୟ ଅନୁଗ୍ରହ ମୋକ୍ଷର ହେତୁ ଅଟେ। ତାହା ସଦା ମୋଠାରେ ହିଁ ଅଚଳ ଭାବରେ ସ୍ଥିର ରହିଥାଏ। ମୋର ଭକ୍ତିଗଣ ଏହି 5ଟି କୃତ୍ୟକୁ ପାଞ୍ଚଭୂତରେ ଦେଖନ୍ତି। ସୃଷ୍ଟି ଭୂତଳରେ, ସ୍ଥିତି ଜଳରେ, ସଂହାର ଅଗ୍ନିରେ, ତିରୋଭାବ ବାୟୁରେ ଓ ଅନୁଗ୍ରହ ଆକାଶରେ ସ୍ଥିତ ଅଟେ। ପୃଥିବୀରୁ ସମସ୍ତଙ୍କ ସୃଷ୍ଟି ହୋଇଥାଏ। ଜଳ ଦ୍ୱାରା ସମସ୍ତଙ୍କ ବୃଦ୍ଧି ଓ ଜୀବନ ରକ୍ଷା ହୋଇଥାଏ। ଅଗ୍ନି ସମସ୍ତଙ୍କୁ ଜଳାଇଥାଏ। ବାୟୁ ସମସ୍ତଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଯାଇଥାଏ ଏବଂ ଆକାଶ ସମସ୍ତଙ୍କୁ ଅନୁଗୃହୀତ କରିଥାଏ। ବିଦ୍ୱାନ ଲୋକେ ଏସବୁ ବିଷୟକୁ ଏହି ରୂପେ ଜାଣିବା ଉଚିତ। ଉପରୋକ୍ତ 5ଟି କୃତ୍ୟର ଭାର ବହନ କରିବା ନିମନ୍ତେ ମୋର 5ଟି ମୁଖ ରହିଛି। 4 ଦିଗରେ 4ଟି ମୁଖ ଏବଂ ମଝିରେ ପଞ୍ଚମ ମୁଖ। ପୁତ୍ରମାନେ, ତୁମେ ଦୁହେଁ ତପସ୍ୟା ଦ୍ୱାରା ମୋତେ ପ୍ରସନ୍ନ କରି ମୋ ପରି ପରମେଶ୍ୱରଠାରୁ ସୃଷ୍ଟି ଓ ସ୍ଥିତି ନାମକ 2ଟି କୃତ୍ୟ ପ୍ରାପ୍ତ ହେଲ। ଏହି 2ଟି ତୁମର ବହୁତ ପ୍ରିୟ। ଠିକ୍ ସେହିପରି ମୋର ବିଭୂତି ସ୍ୱରୂପ ରୁଦ୍ର ଓ ମହେଶ୍ୱର ମୋର ଅନ୍ୟ 2ଟି ଉତ୍ତମ କୃତ୍ୟ ସଂହାର ଓ ତିରୋଭାବ ପ୍ରାପ୍ତ ହେଲେ। ପରନ୍ତୁ ଅନୁଗ୍ରହ ନାମକ କୃତ୍ୟ ଅନ୍ୟ କେହି ପାଇ ନ ପାରେ। ରୁଦ୍ର ଓ ମହେଶ୍ୱର ନିଜ ନିଜ କର୍ମକୁ ଭୁଲି ନାହାନ୍ତି। ତେଣୁ ମୁଁ ସେମାନଙ୍କ ପାଇଁ ନିଜର ସମାନତା ପ୍ରଦାନ କରିଛି। ସେମାନେ ରୂପ, ବେଶ, କୃତ୍ୟ, ବାହନ, ଆସନ ଓ ଆୟୁଧ ଇତ୍ୟାଦିରେ ମୋ ସମାନ ଅଟନ୍ତି। ମୁଁ ପୂର୍ବ କାଳରେ ନିଜ ସ୍ୱରୂପଭୂତ ମନ୍ତ୍ର ଉପଦେଶ ଦେଇଥିଲି, ଯାହାକି ଓଁକାର ନାମରେ ପ୍ରସିଦ୍ଧ। ତାହା ପରମ ମଙ୍ଗଳକାରୀ ମନ୍ତ୍ର। ସର୍ବପ୍ରଥମେ ମୋ ମୁଖରୁ ଓଁକାର ପ୍ରକଟ ହୋଇଥିଲା, ଯାହାକି ମୋ ସ୍ୱରୂପର ବୋଧ କରାଇଥାଏ। ଓଁକାର ହେଉଛି ବାଚକ ଓ ମୁଁ ହେଉଛି ବାଚ୍ୟ। ଏହି ମନ୍ତ୍ର ମୋର ସ୍ୱରୂପ। ପ୍ରତିଦିନ ଓଁକାରକୁ ନିରନ୍ତର ସ୍ମରଣ କଲେ ମୋର ସ୍ମରଣ ହୋଇଯାଏ। ମୋର ଉତ୍ତରବର୍ତ୍ତୀ ମୁଖରୁ ଆକାର, ପଶ୍ଚିମ ମୁଖରୁ ଉକାର, ଦକ୍ଷିଣ ମୁଖରୁ ମକାର, ପୂର୍ବବର୍ତ୍ତୀ ମୁଖରୁ ବିନ୍ଦୁ ଓ ମଧ୍ୟବର୍ତ୍ତୀ ମୁଖରୁ ନାଦ ପ୍ରକଟ ହୋଇଥିଲା। ଏହି ପ୍ରକାର 5 ଅବୟବ ଯୁକ୍ତ ଓଁକାର ବିସ୍ତାର ହେଲା। ଏହି ସମସ୍ତ ଅବୟବରେ ଏକଭୂତ ହୋଇ ସେହି ପ୍ରଣବ ଓଁକାର ନାମକ ଏକାକ୍ଷରରେ ପରିଣତ ହୋଇଗଲା। ନାମରୂପାତ୍ମକ ସମଗ୍ର ଜଗତ ତଥା ବେଦରୁ ଉତ୍ପନ୍ନ ସ୍ତ୍ରୀ ପୁରୁଷ ବର୍ଗୀ ରୂପେ 2ଟି କୂଳ ଏହି ପ୍ରଣବ ମନ୍ତ୍ରରେ ବ୍ୟାପ୍ତ ଅଟେ। ଏହି ମନ୍ତ୍ର ଉଭୟ ଶିବ ଓ ଶଙ୍କରଙ୍କ ବୋଧକ। ଏଇଥିରୁ ପଞ୍ଚାକ୍ଷର ମନ୍ତ୍ରର ଉତ୍ପତ୍ତି ହୋଇଛି, ଯାହାକି ମୋର ସକଳ ରୂପର ବୋଧକ। ତାହା ଅକାରାଦି କ୍ରମରେ ଓ ନାକାରାଦି କ୍ରମରେ କ୍ରମଶଃ ପ୍ରକାଶ ଆସୁଛି। ପଞ୍ଚାକ୍ଷର ମନ୍ତ୍ରରୁ ମାତୃଳା ବର୍ଣ୍ଣ ପ୍ରକଟ ହୋଇଛନ୍ତି, ଯାହାକି ପଞ୍ଚଭେଦ ଯୁକ୍ତ। ତହିଁରୁ ଶିରୋମନ୍ତ୍ର ସହିତ ତ୍ରିପଦା ଗାୟତ୍ରୀ ପ୍ରକଟ ହୋଇଛି। ପୁଣି ସେହି ଗାୟତ୍ରୀରୁ ସମସ୍ତ ବେଦ ପ୍ରକଟ ହୋଇଛନ୍ତି। ବେଦରୁ କୋଟି କୋଟି ମନ୍ତ୍ର ବାହାରିଛନ୍ତି। ସେସବୁ ମନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ କାର୍ଯ୍ୟ ସିଦ୍ଧ ହୋଇଥାଏ। ମାତ୍ର ପ୍ରଣବ ଓ ପଞ୍ଚାକ୍ଷର ଦ୍ୱାରା ସମସ୍ତ ମନୋରଥ ସିଦ୍ଧ ହୋଇଯାଏ। ଭୋଗ ଓ ମୋକ୍ଷ ଉଭୟ ସିଦ୍ଧ ହୋଇଯାଏ। ମୋର ସକଳ ସ୍ୱରୂପ ସହିତ ସମ୍ବନ୍ଧିତ ସମସ୍ତ ମନ୍ତ୍ରରାଜ ସାକ୍ଷାତ ଭୋଗ ପ୍ରଦାୟକ ଓ ଶୁଭକାରକ ଅଟନ୍ତି। ନନ୍ଦିକେଶ୍ୱର କହୁଛନ୍ତି, ଏହାପରେ ଜଗଦମ୍ବା ପାର୍ବତୀଙ୍କ ସହିତ ବିରାଜମାନ ଗୁରୁଦେବ ମହାଦେବ ଉତ୍ତରାଭିମୁଖେ ହୋଇ ବସିଥିବା ବ୍ରହ୍ମା ଓ ବିଷ୍ଣୁଙ୍କୁ ବସ୍ତ୍ରରେ ଘୋଡ଼ାଇ ପକାଇ ସେମାନଙ୍କ ମସ୍ତକ ଉପରେ ଆପଣା କରକମଳର ଯନ୍ତ୍ରମନ୍ତ୍ରରେ କଥିତ ବିଧି ଅନୁସାରେ 3 ଥର ମନ୍ତ୍ର ଉଚ୍ଚାରଣ କରି ଭଗବାନ ଶିବ ସେହି 2 ଶିଷ୍ୟଙ୍କୁ ମନ୍ତ୍ର ଦୀକ୍ଷା ଦେଲେ। ତାପରେ ସେହି ଶିଷ୍ୟ ଦୁହେଁ ଦକ୍ଷିଣା ରୂପରେ ନିଜକୁ ସମର୍ପିତ କରିଦେଲେ ଏବଂ କରଯୋଡ଼ି ତାଙ୍କ ସମୀପରେ ଛିଡ଼ା ହୋଇ ସେହି ଦିବ୍ୟେଶ୍ୱର ଜଗଦ୍ଗୁରୁଙ୍କୁ ସ୍ତୁତି କଲେ। ବ୍ରହ୍ମା ଓ ବିଷ୍ଣୁ କହିଲେ, ପ୍ରଭୁ, ଆପଣ ନିଷ୍କଳ ରୂପ ଅଟନ୍ତି। ଆପଣଙ୍କୁ ନମସ୍କାର। ଆପଣ ନିଷ୍କଳ ତେଜରେ ପ୍ରକାଶିତ ହୁଅନ୍ତି। ଆପଣଙ୍କୁ ନମସ୍କାର। ଆପଣ ସମସ୍ତଙ୍କର ସ୍ୱାମୀ। ଆପଣଙ୍କୁ ନମସ୍କାର। ଆପଣଙ୍କ ପରି ସର୍ବାତ୍ମାକୁ ନମସ୍କାର, ଅଥବା ଆପଣଙ୍କ ପରି ସକଳ ସ୍ୱରୂପ ମହେଶ୍ୱରଙ୍କୁ ନମସ୍କାର। ଆପଣ ପ୍ରଣବର ବାଚ୍ୟାର୍ଥ ଅଟନ୍ତି। ଆପଣଙ୍କୁ ନମସ୍କାର। ଆପଣ ପ୍ରଣବଲିଙ୍ଗ ଅଟନ୍ତି। ଆପଣଙ୍କୁ ନମସ୍କାର। ସୃଷ୍ଟି, ପାଳନ, ସଂହାର, ତିରୋଧାମ ଓ ଅନୁଗ୍ରହ କରୁଥିବା ଆପଣଙ୍କୁ ନମସ୍କାର। ଆପଣ ପଞ୍ଚାନନ।
ଆପଣଙ୍କ ପରି ପରମେଶ୍ୱରଙ୍କୁ ନମସ୍କାର। ପଞ୍ଚବ୍ରହ୍ମ ସ୍ୱରୂପ ପଞ୍ଚକୃତ୍ୟକାରୀଙ୍କୁ ନମସ୍କାର। ଆପଣ ସବୁରି ଆତ୍ମା ଅଟନ୍ତି, ବ୍ରହ୍ମ ଅଟନ୍ତି। ଆପଣଙ୍କ ଗୁଣ ଓ ଶକ୍ତି ଅନନ୍ତ। ଆପଣଙ୍କୁ ନମସ୍କାର। ଆପଣ ସକଳ ଓ ନିଷ୍କଳ ଉଭୟ ଅଟନ୍ତି। ଆପଣ ସଦ୍ଗୁରୁ ଓ ଶମ୍ଭୁ ଅଟନ୍ତି। ଆପଣଙ୍କୁ ନମସ୍କାର। ମହେଶ୍ୱର କହିଲେ, ଆର୍ଦ୍ରା ନକ୍ଷତ୍ର ଯୁକ୍ତ ଚତୁର୍ଦ୍ଦିଶକୁ ପ୍ରଣବ ଜପ କଲେ ତାହା ଅକ୍ଷୟ ଫଳ ପ୍ରଦାନ କରେ। ସୂର୍ଯ୍ୟ ସଂକ୍ରାନ୍ତିରେ ଯୁକ୍ତ ମହାଆର୍ଦ୍ରା ନକ୍ଷତ୍ରରେ ଥରେ କରାଯାଇଥିବା ପ୍ରଣବ ଜପ କୋଟି ଗୁଣ ଜପର ଫଳ ପ୍ରଦାନ କରେ। ମୃଗଶିରା ନକ୍ଷତ୍ରର ଅନ୍ତିମ ଭାଗ ତଥା ପୁନର୍ବସୁ ଓ ଆଦ୍ୟ ଭାଗ ପୂଜା, ହୋମ ଓ ତର୍ପଣ ଇତ୍ୟାଦି ପାଇଁ ସଦା ଆର୍ଦ୍ର ସମାନ ହୋଇଥାଏ ବୋଲି ବୁଝିବା ଉଚିତ। ମୋର ଓ ମୋ ଲିଙ୍ଗର ଦର୍ଶନ ପ୍ରଭାତ କାଳରେ ଅର୍ଥାତ୍ ପ୍ରାତଃ ଓ ସଙ୍ଗମ କାଳରେ କରିବା ଉଚିତ। ମୋର ଦର୍ଶନ ପୂଜନ ପାଇଁ ଚତୁର୍ଦ୍ଦଶୀ ତିଥିକୁ ବିନାଶ ବ୍ୟାପିନୀ ଅଥବା ପ୍ରଦୋଷ ବ୍ୟାପିନୀ ଦେଖି ଗ୍ରହଣ କରିବା ଉଚିତ, କାରଣ ପରବର୍ତ୍ତୀ ତିଥିରେ ସଂଯୁକ୍ତ ଚତୁର୍ଦ୍ଦଶୀ ପ୍ରଶଂସନୀୟ ଧରାଯାଏ। ପୂଜା ପାଇଁ ମୋର ମୂର୍ତ୍ତି ତଥା ଲିଙ୍ଗ ଉଭୟ ସମାନ, ତଥାପି ମୂର୍ତ୍ତି ଅପେକ୍ଷା ଲିଙ୍ଗର ସ୍ଥାନ ଉଚ୍ଚତର। ତେଣୁ ମୁମୁକ୍ଷୁ ବ୍ୟକ୍ତିଙ୍କ ପକ୍ଷେ ଲିଙ୍ଗକୁ ମୂର୍ତ୍ତିଠାରୁ ଅଧିକ ଶ୍ରେଷ୍ଠ ମଣି ପୂଜା କରିବା ଉଚିତ। ଲିଙ୍ଗକୁ ଓଙ୍କାର ମନ୍ତ୍ରରେ ଓ ମୂର୍ତ୍ତିକୁ ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବା ଉଚିତ। ଶିବଲିଙ୍ଗ ସ୍ୱୟଂ ସ୍ଥାପନ କରି ଅଥବା ଅନ୍ୟ ଦ୍ୱାରା ସ୍ଥାପନ କରାଇ ଉତ୍ତମ ଦ୍ରବ୍ୟମୟ ଉପଚାରରେ ପୂଜା କରିବା ଉଚିତ। ଏହା ଫଳରେ ମୋର ପଦପ୍ରାପ୍ତି କରିବା ସୁଲଭ ହୋଇଯାଏ। ଏହି ପ୍ରକାରେ ସେହି ଶିଷ୍ୟ ଦୁହିଁଙ୍କୁ ଉପଦେଶ ଦେଇ ଭଗବାନ ଶିବ ସେହିଠାରେ ଅନ୍ତର୍ହିତ ହୋଇଗଲେ। ଅଧ୍ୟାୟ 10 ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।